ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କୁ ମୁଁ ଆଜି ନୂଆ ଭିଡ଼ିଓ ସହ ଆପଣଙ୍କୁ ଯୋଗାଯୋଗ କରି ଦେଖାଇଦେବି ପୋଲଟ୍ରି ଫାର୍ମରେ କେମିତି ଚାଲିଛି ପୋଲଟ୍ରି କାମ। ଦେଖିପାରୁଥିବେ ଆଜି କେମିତି ପୋଲଟ୍ରି ଫାର୍ମରେ ଗ୍ରୋଥ୍ କରୁଛି କୁକୁଡ଼ା, ଆପଣମାନଙ୍କୁ ଦେଖାଇଦେବି। ଏବେ ଚାଲିଛି କାମ, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଭ୍ୟାକ୍ସିନ୍ ଦିଆ କାମ ଚାଲିଛି ଆମର। ଏ ଭାଇ, ବଡ଼ ଭାଇ ଆଜି ଆମର କାମ କରୁଛନ୍ତି, ତାଙ୍କ ସହ ଦୁଇପଦ କଥା ହେବୁ ଆମେ। ଆପଣମାନେ ଦେଖିପାରୁଥିବେ କୁକୁଡ଼ାରେ କେମିତି ଭ୍ୟାକ୍ସିନ୍ ଦିଆହେଉଛି, ଆପଣଙ୍କୁ ଦେଖେଇଦେବି ପୁରା କିସ ହେଉଛି ଆଜି, ତୁମେମାନେ ଜାଣିପାରିବ। କେଉଁଠି ନେଉଥିଲା? ନାଇଁ, ଠିକ୍ ଅଛି। ତା କେତେ ଦିନରେ ଦିଆହେଉଛି ତାହେଲେ ଭ୍ୟାକ୍ସିନ୍ଟା? ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। କେତେ ଦିନରେ ଭ୍ୟାକ୍ସିନ୍ଟା ପଡ଼ୁଛି? 18 ଦିନରେ ପଡ଼ୁଛି ଭ୍ୟାକ୍ସିନ୍ଟା। ଓହୋ, ଆଗରୁ ଥରେ ଦିଆହେଇଥିଲା କି? ନା, ଆଗରୁ ଦିଆହେଇନଥିଲା। ହଁ, 18 ଦିନରେ ଭ୍ୟାକ୍ସିନ୍ଟା ପଡ଼ିବ। 15 ଦିନରେ ଭ୍ୟାକ୍ସିନ୍ଟା ପଡ଼ିଲା ନା? ଆଉ ତାପରେ କେତେ ଦିନ ପଡ଼ିବ? ଆଉ ପଡ଼ିବନି ଏବେ। ଆଉ ପଡ଼ିବନି? ଓହୋ ଓହୋ ଆଉ କେତେ ଦିନରେ ମାଲଟା ପୁରା ରେଡ଼ି ହେବ ମାର୍କେଟକୁ ଯିବା ପାଇଁ? ମାର୍କେଟ ଯିବା ପାଇଁ 45 ଦିନ। 45 ଦିନ ଯିବ। ଏଟା କେତେ ଦିନ ଚିଆଁ କେତେ ହଜାର ଅଛି ଏଟା? ଏଇଟା ଅଛି ଛୋଟ ଫାର୍ମ, 1300 ଭିତରେ ଚିଆଁ ଅଛି ଆଉ। 1300 ଚିଆଁ ଅଛି। ଓହୋ, ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ଦୁଇପଦ କଥା ହେଲେ। 1300 ଚିଆଁ ରହୁଛି ଏଟାରେ। ଆପଣ ଚାହିଁଲେ ବି ଏମିତି ଗୋଟେ ଫାର୍ମ କରିପାରିବେ। ଯଦି କରିବେ, ଆମ ସହିତ ଯୋଗାଯୋଗ କରିବେ। ହଁ ହଁ, ହଉ, ସେ ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଯଦି ହଁ, ନମସ୍କାର ଭାଇ। ନମସ୍କାର। ହଁ, ଏଇଟା କେତେ ଦିନ କ'ଣ, କେତେ ଫାର୍ମ ରହୁଛି, କେତେ ଦିନରେ ଉଠିବ ମାଲଟା କ'ଣ? ଏଇଟା 45 ଦିନରେ ଉଠିବ। ହଉ। ୟାର ଆଜି ହେଇଗଲା ଏଟା ଆମର 15 ଦିନ। 15 ଦିନରେ ଆଜି ଭ୍ୟାକ୍ସିନ୍ ଦିଆହେଉଛି। ଏଟା ଫାର୍ଷ୍ଟ ଡୋଜ୍ ନା ସେକେଣ୍ଡ ଡୋଜ୍ ପଡ଼ିଲା? ନା, ଏଇଟା ଫାର୍ଷ୍ଟ ଡୋଜ୍। ହଉ। ଫାର୍ଷ୍ଟ ଡୋଜ୍ ଆମର 6 ଦିନରେ ପଡ଼େ, ନହେଲେ 18 ଦିନରେ ପଡ଼େ। ତା ଭିତରେ 15 ଦିନରେ ବି ଦିଆହେଉଛି। କୁକୁଡ଼ାର ସିମ୍ପଟମ୍ ଦେଖିକି ଦିଆ ହୁଏ ଆଉ। ଓହୋ, ଏଟା ତାହେଲେ 45 ଦିନରେ ମାଲ ତାହେଲେ ଉଠିବ? ମାଲ ଉଠିବ 45, 40ରୁ 45 ଦିନ ଭିତରେ ମାଲ ଉଠିବ ଆଉ। ଓହୋ, ଦାନା କେତେ କ'ଣ ପଡ଼ୁଛି ଖାଇବା ପାଇଁ? କେତେ କ'ଣ, କେତେ ଦିନକୁ କେତେ ଟାଇମ୍ ଦେଉଛ? ଦିନକୁ 2 ଟାଇମ୍ ଦାନା ଦେବେ, ସକାଳୁ ସନ୍ଧ୍ୟା। ଆଉ ମେଡ଼ିସିନ୍ ସେମିତି କିଛି ନାହିଁ ନା? ମେଡ଼ିସିନ୍ ସେମିତି କିଛି ନାହିଁ, କେବଳ ଦାନା ଉପରେ ଡିପେଣ୍ଡ କରେ ଆଉ। ଓହୋ।